ଓଲିଉଡ଼ର ବିଶିଷ୍ଟ ଅଭିନେତା ଶ୍ରୀମୋଚନ ମହାନ୍ତି ରହିଛନ୍ତି। ସୀତ ମହାନ୍ତି, ମୁଁ ଯଦି ଏବେ ଆପଣଙ୍କୁ କହିବି କି କ'ଣ ରଖିବେ ପ୍ରତିକ୍ରିୟା, ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ପଚାରିବା କଥା ନୁହେଁ। ତାଙ୍କର ନିଧନ କେବଳ ଆପଣ କି ମୋ ଭଳି ନୁହେଁ, ଅନେକ ସିନେପ୍ରେମୀ ଏବଂ ସମ୍ପୂର୍ଣ୍ଣ ଓଲିଉଡ଼ ଜଗତକୁ ସ୍ତବ୍ଧ କରିଦେଇଛି। ଆମ ସିନେମା ଇଣ୍ଡଷ୍ଟ୍ରି ପାଇଁ ତ ଗୋଟେ ମାଇଲ ଖୁଣ୍ଟ ଥିଲା। ଆମର ଏକା ବୟସ ହେଲେ ବି ଭାରି ବନ୍ଧୁତାର ସ୍ନେହ ଭିତରେ ଆମେ ଜଣେ ବାନ୍ଧି ହେଇକି ଥିଲୁ। ପାଖାପାଖି ବନ୍ଧୁତା ଭିତରେ ବୋଧେ ଏ ବନ୍ଧୁତା ମାନେ ସବୁ କ୍ଷେତ୍ରରେ ଅବଶ୍ୟ ବେଶୀ ତାଙ୍କ ଘର କଥାରେ ମୁଣ୍ଡ ପୁରାଇ ନାହିଁ, କିନ୍ତୁ ଏଇ ସିନେମା କଥା ହଉ ଯେତେବେଳେ ବି ଭେଟ ହେଇଯାଏ ଦୁଇ ଜଣଙ୍କ ପାଖରେ ସେ ମନୋଭାବଟା ଥିଲା ଅତି ସ୍ନେହ ପ୍ରେମର ଭାଇଚାରାର। ଆମ ଇଣ୍ଡଷ୍ଟ୍ରି ପାଇଁ ସେ ତ ନିଶ୍ଚିତ ଭାବରେ ଗୋଟେ ଲକ୍ଷ୍ମଣ ରେଖା ଛାଡ଼ି ଦେଇ ଯାଇଛି ତାଙ୍କ ଅଭିନୟରେ। ସେ ଏମିତି ଏକ ଅଭିନୟର ଜାଗା ଛାଡ଼ିକି ଯାଇଛନ୍ତି ଯେଉଁ ଜାଗାକୁ ଟପି ଯିବେ ଯଦି ଆପଣ, ତାହେଲେ ହୁଏତ ସେଟା ଅତି ନାଟକ ହେଇଯିବ କିମ୍ବା ମେଲୋ ଡ୍ରାମା ବୋଲି କୁହାଯାଇପାରେ ସେ ଅଭିନୟକୁ। ସେ ପର୍ଯ୍ୟନ୍ତ ମଧ୍ୟ ଯାଇଛନ୍ତି, ଆଉ ଯଦି ବଞ୍ଚିଥାନ୍ତେ ଯଦି ଥାନ୍ତେ ଆଜି ଆମ ପାଖରେ, ହୁଏତ ମୁଁ ଅନୁଭବ କରୁଛି ସେ ଆଉ ଗୋଟେ କ'ଣ ଧାରା ବାହାର କରିଥାନ୍ତା ଯେ ତା ଉପରକୁ ଯାଇ ହବ ନାହିଁ, କ'ଣ ଅଛି ଖୋଜିଲେ ମିଳିବ। ମନଟିଏ ଥିଲେ ସବୁ କଥା ହେଇପାରିବ, ଇଚ୍ଛା ଥିଲେ ସବୁ କଥା ହବ, ଏମିତି କେତେ ଗୁଡ଼ିଏ କଥା ତାଙ୍କ ପାଖରୁ ଶୁଣିବାକୁ ମିଳୁଥିଲା। ଯିଏକି ଚାହୁଁଥିଲେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଆମର ବଞ୍ଚିକି ରହୁ, ଓଡ଼ିଆ ସିନେମା ଚାଲୁ, ଓଡ଼ିଆ ସିନେମା ସମସ୍ତଙ୍କଠୁ ଭଲ ହଉ, ଯେଉଁ କଳାକାରମାନେ ଆସୁଛନ୍ତି ସେମାନେ ଭଲ ରକମ ହୁଅନ୍ତୁ, ସେମାନେ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ସମ୍ମାନ ପାଆନ୍ତୁ, ନିଜର ଶାଳୀନତା ଆଉ ଉଚ୍ଚାରଣ ଆଚରଣ ସବୁଥିରେ ମାର୍ଜିତ ହୁଅନ୍ତୁ, ଏମିତି କେତେ ଗୁଡ଼ିଏ କଥା ସେ ତାକୁ ମଧ୍ୟ ଶିଖଉଥିଲେ, ନୂଆ ପିଢ଼ିମାନଙ୍କୁ ବତେଇ ଦଉଥିଲେ। ଆଜ୍ଞା, ଏବଂ ସେ ଆଉ କିଏ ନୁହନ୍ତି ମିହିର ଦାସ, ସେଥିପାଇଁ ବୋଧହୁଏ ତାଙ୍କୁ କ୍ରାନ୍ତି ଏବଂ କିମ୍ବଦନ୍ତୀ କୁହାଯାଏ ଓଲିଉଡ଼ ଜଗତର। ସେ ଆସିଲା ପରେ ଏକ ପ୍ରକାର ପରିବର୍ତ୍ତନ ଆସିଥିଲା ଏବଂ ସେ ଗୋଟେ କିମ୍ବଦନ୍ତୀ ହିସାବରେ ନିଜକୁ ପ୍ରତିଷ୍ଠିତ କରିଯାଇଛନ୍ତି, ଯାହାକି ଆ ପରେ ଯେଉଁ ପିଢ଼ି ପରେ ପିଢ଼ି ଆସିବେ ସେମାନେ ସେମାନଙ୍କୁ ସେ ସବୁବେଳେ ପାଇଁ ଅନୁପ୍ରାଣିତ କରି ରଖୁଥିବେ। ହଁ ହଁ, ସେ ସବୁ କ୍ଷେତ୍ରରେ ଥିଲେ, କମର୍ସିଆଲ କରୁଥିଲେ, କମ୍ପିଟିସନ ସିନେମା ମଧ୍ୟ କରିଛନ୍ତି, ଛୋଟ ପର୍ଦ୍ଦାରେ ମଧ୍ୟ କାମ କରିଛନ୍ତି, ରେଡ଼ିଓ ଆର୍ଟିଷ୍ଟ ଥିଲେ, ଥିଏଟର କରୁଥିଲେ, ସବୁ ରକମ ଗୋଟେ ଭଲ ମାନେ ମାର୍ଜିତ କଳାକାର କହିଲେ ଅତ୍ୟୁକ୍ତି ହବ ନାହିଁ। ସେ ତ ମହାନ୍ତି, ଆପଣ ଅନେକ ମୁଭିରେ ତାଙ୍କ ସହିତ କାମ କରୁଛନ୍ତି, ଆପଣଙ୍କର ତ ସେ ବନ୍ଧୁ, ଏମିତି କିଛି କଥା ରହିଛି ଯେଉଁଟାକି ସାଧାରଣ ଲୋକ ଜାଣିନାହାନ୍ତି ମିହିର ଦାସଙ୍କ ବିଷୟରେ, ଏମିତି କିଛି ମାନେ ଅକୁହା କଥା, ଏମିତି କିଛି ମାନେ ଅଭୁଲା କଥା କିଛି ସେୟାର କରିବେ ଆମ ସହିତ? ନାଇଁ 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 ନାଇଁ, ସେ ସେମିତିଆ ଲୋକ ନୁହଁ ଯେଉଁଟାକି ଲୁଚେଇକି ରଖିଲା ଭଳିଆ କଥା କିଛି ତାଙ୍କ ପାଖରେ ଥାଏ, ସେ ସେମିତିଆ ଲୋକଟି ନଥିଲା। ସେ ଥିଲା ଏକଦମ ଟ୍ରାନ୍ସପରେଣ୍ଟ, ମାନେ ଏପଟ ସେପଟ ଦେଖି ହଉଥିଲା ଭଳିଆ ଚରିତ୍ରଟିଏ, କିଛି ଲୁଚା ଛପା ଏତେ ନଥିଲା। ସେ ଯୋଉ ଲୁଚା ଛପା ଥିବ ତାର ଆନ୍ତରିକତା ଭିତରେ ଥିବ, ଯେଉଁଟାକୁ କେହି ଜାଣିପାରିବେନି ସେମିତିଆ କିଛି ଲୁଚା ଛପା ହେଇଯାଇପାରେ, ନହେଲେ ସେମିତିଆ କିଛି ଲୁଚା ଛପା ନଥିବ ତା ପାଖରେ। ମୁଁ ଜାଣିଛି, ମୁଁ ଯେତିକି ମିଶିଛି, ଯେତିକି ବନ୍ଧୁତାର ସୁଦାକ୍ଷରେ ଆମେ ବାନ୍ଧି ହେଇଛୁ, ସେ ବନ୍ଧୁତାର କିଛି କ୍ଷଣ କିଛି ମୁହୂର୍ତ୍ତ ଯାହାକି ଆପଣ କେବେ ଭୁଲି ପାରିବେନି ତାଙ୍କ ସହିତ ଯୋଉ ବିତେଇଛନ୍ତି ଆମ ସହିତ ଟିକେ ସେୟାର। ଯେତେବେଳେ ଆମେ ବାହାରକୁ ଯାଉ ସିନେମା କରିବାକୁ, ଓଡ଼ିଶା ଛାଡ଼ିକି ଓଡ଼ିଶାରେ ଥିଲେ ଘରକୁ ପଳେଇ ଆସୁ, ବାହାରକୁ ଯେତେବେଳେ ଯାଉ ଗୋଟେ ଜିଦି କରିକି ସେ ଲୋକଟା ରହିବ ମୋ ସାଙ୍ଗରେ, ସାଙ୍ଗ ହେଇକି ଆମେ ରହିବା। ଯେତେବେଳେ ରାଜୁ ମିଶ୍ରଙ୍କର ସିନେମା ହଉଥିଲା ସେତେବେଳେ ମୁଁ ଅଭିନୟ କରୁଥିଲି, ମୁଁ ଆସିଷ୍ଟାଣ୍ଟ ମଧ୍ୟ କରୁଥିଲି, ଆଜ୍ଞା, ସେ ସେତେବେଳେ ଖାଲି ଅଭିନୟ କରୁଥିଲା। ତ ସେତେବେଳେ ସାଙ୍ଗ ହେଇକି ରହିବା, ତୁ ସେ ଛାଡ଼ିଦେ, ଘର ପଟ୍ଟନାୟକ ଥିଲେ, ଚୌଧୁରୀ ବିକାଶ ଥିଲେ, ଏମାନଙ୍କୁ ଛାଡ଼ିଦେ, ତାଙ୍କ ଗ୍ରୁପ ଛାଡ଼ିକି ତୁ ଆସ ସାଙ୍ଗରେ ରହିବା, ଏଠି ଅଶ୍ରୁମର ଗୋଟେ ରୁମ୍ ରହିବୁ, ରାଜୀବଙ୍କୁ କହିବା ବା ଅନ୍ୟମାନଙ୍କୁ କହିବା, ଥାଇଲାଣ୍ଡ ଗଲୁ ସାଙ୍ଗ ହେଇକି ସେଠି ବେଶ ବିତେଇଲୁ, ଏମିତି ହେଇକି ଗୋଟିଏ ପାଖରେ ରହିବା ରାତି ସାରା। ସେ କେବଳ କଥା ଯେ କଥା, କାହା କୋଉ କଥା ନା ନାଟକ କଥା, ଅଭିନୟ କଥା, କ'ଣ ତୁ ଶିଖିଛୁ, କ'ଣ ସେ ପଢୁଛୁ, ଯୋଉ ପାଞ୍ଚ ବର୍ଷ ପଢିଲୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ, କ'ଣ ତା ଭିତରେ ଅଛି, ମାନେ ତନ୍ନ ତନ୍ନ କରି ତା ଭିତରୁ ଖେଳି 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 ସେ ବାହାର କରିବାକୁ ଚେଷ୍ଟା କରନ୍ତି, ଏ ଗୋଟେ ବଡ କଥା ମୋର ଆଜି ମନେ ପଡ଼ିଯାଉଛି। ଏବଂ ସେ ସବୁଗୁଡାକ କାମରେ ଲଗାନ୍ତି, ସେଇଟା ହଉଛି ସବୁଠୁ ବଡ କଥା। ଏବଂ କାମରେ ଲଗେଇ ସାରିଲା ପରେ ଯଦି ଭେଟ ହେଇଗଲା, ଜାଣିଛୁ ସେଦିନ ଯୋଉ କହୁନଥିଲୁ କି ଏମିତି ଚରିତ୍ରଟା, ଏଇଟା ମୁଁ ଏଇଥିରେ କରିଦେଲି, ଭଲ ଲାଗିବ ନା ଦେଖିବି ନା କହିବୁ ନା ମତେ, ମାନେ ଏମିତିଆ
କେତେ ଖୋଲାମିଜାଜର କଥା, କେତେବେଳେ ଭାବୁନଥିଲା ଆଜି ଆମେ ସାଙ୍ଗ ହେଇକି ଦୁଇ ଜଣ ସମସ୍ତେ କହନ୍ତି ଯେ ଆରେ କଣ କଣ ଯେଉଁ ଦୁଇ ଜଣ ଆରେ ଆଇଦର ତୁ ନହେଲେ ସିଏ ଏମିତିଆ କହନ୍ତି, କିନ୍ତୁ ସିଏ ଗୋଟେ କଥା କୁହେ ଆରେ ଭାଇ ଦେଖେ ଘରେ ଯଦି ନାହିଁ ଗାଈ ତାହେଲେ କଣ ପାଇଁ କ୍ଷୀର ଖାଇବୁ ତାହେଲେ ବାନ୍ଧେ ଗାଈ, ଯଦି କଳି କରିବୁ ତାହେଲେ ରଖ ଭାଇ, ତେଣୁ ଭାଇ ଆମେ କଳି କରିବା ହବ ନା, କଳି କରିବା ହେଲେ ଯାଇ ମଜା ଆସିବ, ଏଇ ଯୋଉ କଥା କିଏ କହିବା କାହା ସାଙ୍ଗରେ ଏଇ କଥା ସମୟ ମୁହୂର୍ତ୍ତ ଟିକ କଥା ହେଇଛେ, ଯେତେବେଳେ ଫୋନ କରନ୍ତି ସେତେବେଳେ ସେଇ କଥା ରାଗିଛୁ କୁହେ କଣ କଥା ହଉନୁ ଏ ଫୋନ କଲୁନି ଏମିତି କରି କହିବ। ମହାନ୍ତି ନିଶ୍ଚିତ ଭାବରେ ସେ ଦୁଃଖ, କାରଣ ଆପଣ ତ ତାଙ୍କ ସହିତ ବେଶୀ ମିଶିଛନ୍ତି, ବେଶୀ ସମୟ ଆପଣ ତାଙ୍କ ସହିତ ଅତିବାହିତ କରିଛନ୍ତି, କାର୍ଯ୍ୟକ୍ଷେତ୍ରରେ ହେଉ, ବନ୍ଧୁ ଭାବରେ ହେଉ, ବ୍ୟକ୍ତିଗତ ଠାରୁ ଆରମ୍ଭ କରି ଆପଣଙ୍କର ପେଶାଗତ ଜୀବନ ପର୍ଯ୍ୟନ୍ତ ସେ ଆପଣଙ୍କ ସହିତ ଥିଲେ, ନିଶ୍ଚିତ ଭାବରେ ଦୁଃଖ ତ ଆପଣଙ୍କୁ ବେଶୀ ହିଁ କଷ୍ଟ ଅନୁଭବ ହେଉଥିବ। ତ ମହାନ୍ତି କିନ୍ତୁ କଥା ହେଉଛି କି ଏଇ ବିଗତ ଯଦି ଆପଣ ଦେଖନ୍ତୁ ଏଇ କୋଭିଡ୍ ଆରମ୍ଭ ହେବା ଠାରୁ ଅନେକ ମାନେ ଅଭିନେତାଙ୍କୁ ଓଲିଉଡ୍ ହରେଇଲାଣି ବା ସିନେ ପ୍ରେମୀ ଆଉ ଦେଖିବା ପାଉନାହାନ୍ତି। ଦେଖନ୍ତୁ ଆପଣ ପ୍ରଥମେ ହର ପଟ୍ଟନାୟକ କଥା କୁହନ୍ତୁ, ସେ ତ ବହୁତ ଆଗରୁ ଚାଲିଯାଇଥିଲେ, ବିଜୟ ମହାନ୍ତି କୁହନ୍ତୁ, ଅଜିତ ଦାସ କଥା କୁହନ୍ତୁ, ଏବେ ଦେଖନ୍ତୁ ମିହିର ଦାସଙ୍କ କଥା, ପୂର୍ବରୁ ଦେଖନ୍ତୁ ଦୀପା ମଧ୍ୟ ଚାଲିଯାଇଥିଲେ, ମାନେ ଯେମିତି ଲାଗୁଛି କି ଗୋଟେ ଚଡ଼କ ପଡ଼ିଛି ଓଲିଉଡ୍ ଇଣ୍ଡଷ୍ଟ୍ରି ଉପରେ, ମାନେ ମାନେ ଯାହାକୁ ମାନେ ସିନେ ପ୍ରେମୀ ବା ଅଭିନେତା ଯେଉଁମାନେ ରହିଛନ୍ତି ଆପଣଙ୍କ ପରି ସେମାନେ ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆଜ୍ଞା ଆଜ୍ଞା ଆଜ୍ଞା, କେମିତି ଗ୍ରହଣ କରିପାରିବେ ଏଇ ଯୋଉ କଥା, ଯାହାକୁ ଯାହାକୁ ଛାଡ଼ିଦେଲେ ସିନେମାର ଅଭାବ ଆସୁଯାଉଛି, ତାକୁ କ'ଣ ଭୁଲି ହବ? ବିଜୟ ସାର୍ଙ୍କୁ କ'ଣ ଆମେ ଭୁଲି ପାରିବା? ଅଜିତ ଦାସଙ୍କୁ କ'ଣ ଭୁଲି ପାରିବା? ମିହିର କେତନଙ୍କୁ କ'ଣ ଭୁଲି ପାରିବା? ନା ହର ପଟ୍ଟନାୟକଙ୍କୁ ଭୁଲି ପାରିବା? ନା ରୁଖିରାମ ସ୍ୱାଇଁ ହୁଅନ୍ତୁ, ନେତ୍ରାନନ୍ଦ ମିଶ୍ର ହୁଅନ୍ତୁ, ସମସ୍ତେ ସମସ୍ତଙ୍କ ଜାଗାରେ ଗୋଟେ ଗୋଟେ ମାଇଲ ଖୁଣ୍ଟ ଥିଲେ, ଇଏ ସେମିତି ତା ଜାଗାରେ ମଧ୍ୟ ଏତେ ସୁନ୍ଦର ଭାବରେ ତା ପିଲର ତିଆରି କରିଥିଲା, ଟିକେ ଖୁଣ ନଥିଲା, ବଢିଆ ଲାଗିଥିଲା, ସବୁ ଚରିତ୍ର କରିପାରିବ, ସବୁ କଥାକୁ ସେ ବୁଝିପାରୁଥିଲା, ସ୍ନେହୀ ପ୍ରେମୀ ଘରୋଇ ଦେଖନ୍ତୁ, ମାନେ ନାୟକ ଖଳନାୟକ କମେଡ଼ିଆନ ମାନେ ସବୁ ଭିଲିଆନ ସବୁ ପ୍ରକାର ସେ ମାନେ ମାନେ ଆକ୍ଟିଂ ସେ କରିଛନ୍ତି, ମାନେ ଏମିତି ଗୋଟେ ଭର୍ସାଟାଇଲ ଆକ୍ଟର ଓଲିଉଡ ଜଗତରେ ବୋଧ ହୁଏ ଆଉ ମିଳିବା ବହୁତ କଷ୍ଟ ହେଇପଡ଼ିବ କିଛି ତ ମହାନ୍ତି। ଆଜ୍ଞା ଆଜ୍ଞା, ହଁ ସ୍ଥାନ ପୂରଣ କରିଦେବ କି ଆଉ, ସେ ସ୍ଥାନ ରହିଲା ଫେରିଆ ଯେଉଁଠି ବି ଅଛୁ, ଯେଉଁଠି ବି ଯାହା ଯେମିତି ଅଛୁ ଚାଲି ତ ଗଲୁ, କିନ୍ତୁ ଫେରି ଆସିବାକୁ ଚେଷ୍ଟା କର, କେମିତି ହେଲେ ଆସେ, ତୁ ନ ଆସିଲେ ଏଠି ସବୁ ଅପୂରଣୀୟ ରହିବ ରେ, ସବୁ ଜାଗା ଫାଙ୍କା ରହିବ, କି ଯାହା କରିବା ମନ ଲାଗିବନି, ମନ ପସନ୍ଦ ହବ ନାହିଁ। ଧୈର୍ଯ୍ୟ ଛଡ଼ା ତ ଆମ ପାଖରେ ଆଉ କିଛି ଶବ୍ଦ ନାହିଁ ସୀତା ମହାନ୍ତି ଆପଣଙ୍କୁ କହିବା ପାଇଁ, ନିଶ୍ଚିତ ଭାବରେ ଏଇ କଷ୍ଟ ସମୟରେ ଆପଣଙ୍କୁ ମଧ୍ୟ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ତାଙ୍କ ପରିବାରକୁ ମଧ୍ୟ ଧୈର୍ଯ୍ୟ ଦିଅନ୍ତୁ, ଏଇ କଷ୍ଟ ସମୟ କେମିତି ବିତି ଯାଉ, ଏବଂ ସେ ତ ଫେରିବେନି, ସେ ସ୍ଥାନ ତ କେବେ ଆଉ ପୂରଣ ହେବନି, କିନ୍ତୁ ଆଟଲିଷ୍ଟ ଯେତିକି ତାଙ୍କ ସହିତ ଯେଉଁ ସମୟ ବିତେଇଛନ୍ତି ସେ ସ୍ମୃତି ସବୁବେଳ ପାଇଁ ଅପାସରା ହିଁ ରହିଯାଉ। ବହୁତ ବହୁତ ଧନ୍ୟବାଦ ସୀତା ମହାନ୍ତି, ଆମ ସହିତ ଆଲୋଚନା କରିଥିଲେ ଓଲିଉଡ୍ ଜଗତର ବିଶିଷ୍ଟ ଅଭିନେତା ଅଶ୍ରୁମୋଚନ ମହାନ୍ତି।